ତାଲିକାରେ ଅନିୟମିତତାକୁ ବିରୋଧ କରି ତୀର୍ଥଯାତ୍ରୀ ବସ୍ ଆଗରେ ଧାରଣାରେ ବସିଲେ ମହିଳା ସରପଞ୍ଚ, ଘଟଣାସ୍ଥଳରେ ପୋଲିସ ମୁତୟନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘଟା ପଞ୍ଚାୟତରେ। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପୁରୀ ପରିକ୍ରମା ପରିଦର୍ଶନ ପାଇଁ ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ତୀର୍ଥଯାତ୍ରୀଙ୍କୁ ବସ୍ ଯୋଗେ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଆଧାର କରି ଜଳେଶ୍ୱର ବ୍ଲକ ତରଫରୁ ଗୋବରଘଟା ପଞ୍ଚାୟତର ସରପଞ୍ଚ ମିନତୀ କରଙ୍କୁ ତାଲିକା ପ୍ରଦାନ କରିବାକୁ ଚିଠି କରାଯାଇଥିଲା। ସେହି ଅନୁସାରେ ସରପଞ୍ଚ 20 ଜଣଙ୍କ ନାଁ ତାଲିକା ପ୍ରଦାନ କରିଥିଲେ। ତୀର୍ଥଯାତ୍ରା ପାଇଁ ଲୋକେ ବାହାରି ଆସିଥିଲେ, ମାତ୍ର ଦାୟିତ୍ୱରେ ଥିବା ନୋଡାଲ ଅଫିସର ସରପଞ୍ଚଙ୍କ ତାଲିକାରେ 20 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ବସ୍ରେ ଯିବାକୁ ଅନୁମତି ଦେଇଥିଲେ ଏବଂ ଲିଷ୍ଟରେ ନଥିବା ଅନ୍ୟ 5 ଜଣଙ୍କୁ ମଧ୍ୟ ବସ୍ରେ ଉଠାଇଥିଲେ। ଏହାକୁ ସରପଞ୍ଚ ମିନତି କର ବିରୋଧ କରିବା ସହ କାହିଁକି ଏମିତି କରାଯାଉଛି ବୋଲି ପ୍ରଶ୍ନ କରିବାରୁ ନୋଡାଲ ଅଫିସର ବ୍ଲକରୁ ଆସିଥିବା ତାଲିକା ଅନୁଯାୟୀ ଏମିତି ହୋଇଛି ବୋଲି କହିଥିଲେ। ତେବେ କିଏ ଏଭଳି ଚଞ୍ଚକତା କଲା ବୋଲି କହିବା ସହିତ ତାଙ୍କର 2 ଜଣ ଯାତ୍ରୀଙ୍କୁ ବସ୍ରେ ନେବାକୁ ଅଡ଼ି ବସିବା ସହ ବସ୍ ଆଗରେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ବସ୍ ଅଟକି ରହିଥିଲା। ଘଟଣାସ୍ଥଳରେ ଜଳେଶ୍ୱର ବିଡିଓ ପୁନମ ରାଉତ ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ସରପଞ୍ଚ ମିନତି କର ଜିଦ୍ରେ ଅଟଳ ରହି ବସ୍ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ପୁଣି 10:30 ଯାଏ ବସ୍ ଆଗରେ ଧାରଣାରେ ବସିଲେ ଓ ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ପରେ ଜଳେଶ୍ୱର ଥାନା IIC ରଞ୍ଜନ ସେଠୀ ଆସି ଧାରଣାକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜ୍ଞା, ଆମକୁ ଚିଠି ଆସିଲା ଯେ ପ୍ରିୟଙ୍କ ଦ୍ୱାରା ଚିଠି ଆସିଲା ଯେ ହଉଛି ଆମେ ପୁରୀ ଯିବା ପାଇଁ କି ଆମେ ଲିଷ୍ଟ ଦବୁ, 20 ଜଣଙ୍କ ଲିଷ୍ଟ ଦେବା ପାଇଁ କହିଲେ ଆମେ 20 ଜଣଙ୍କ ଲିଷ୍ଟ ଦେଲୁ। ଆମର 20 ଜଣ ମଧ୍ୟ ବାହାରିକି ଆସିଲେ ଯିବା ପାଇଁ କି ପୁରୀ ବସ୍ ପାଖକୁ ଆସିଲେ, କିନ୍ତୁ ଆମକୁ ସେଇ 20 ଜଣଙ୍କୁ ବସ୍କୁ ଉଠିବା ପାଇଁ ଦେଲେ ନାହିଁ, କାରଣ ସେମାନେ ତାଙ୍କର କେଉଁଠୁ ଗୋଟେ ଲିଷ୍ଟ ଆଣିକି ସେମାନେ ତାଙ୍କ ଉପରୁ ଢୁକି ଦେଲେ ଭିତରକୁ, କିନ୍ତୁ ଆମର ଯେଉଁ 20 ଜଣ ଯାତ୍ରୀ ଥିଲେ ପୁରୀ ଯିବା ପାଇଁକି ସେମାନେ ଏଠି ବଞ୍ଚିତ ରହିଲେ। ତେଣୁ ଆଉ କାହାକୁ କହିବି ମୁଁ, ପ୍ରଶାସନ ଆମେ ରାତି ସାରା ଏଠି ମାନେ ଗାଡ଼ି ଆଗରେ ବସିଛୁ, ପ୍ରଶାସନ ଏଠି ଦେଖା ନାହିଁ, ମାନେ କାଲି ସନ୍ଧ୍ୟା 7:00 ଆଜି ମାନେ 11:00 ବାଜିବା ପାଇଁ ଆସିଲାନି, ଆମେ ବସି ରହିଛୁ। ଆଜ୍ଞା, ସେଇଟା ତ ବିଡ଼ିଓ ମ୍ୟାଡ଼ାମଙ୍କର ମାନେ ରାଜନୀତି ଚଲିଛନ୍ତି, ଯାହାକି ଆମର ପୁରୀ ଯାତ୍ରୀମାନେ ଆଜି ବଞ୍ଚିତ ହୋଇଅଛନ୍ତି।